ଆତ୍ମ କ'ଣ, ବିଜ୍ଞାନ କ'ଣ, ଏହା କ'ଣ ପରସ୍ପର ବିରୋଧୀ, ନା ଏହା ଭିତରେ ରହିଛି କିଛି ସାମଞ୍ଜସ୍ୟ? ପ୍ରକୃତରେ ସୃଷ୍ଟିର ମୌଳିକ ସତ୍ୟ ଓ ମୌଳିକ ତଥ୍ୟକୁ ଉନ୍ମୋଚନ କରିବା ଉଭୟଙ୍କର ଉଦ୍ଦେଶ୍ୟ। ସେଥିପାଇଁ ନିଜ ନିଜ ଢଙ୍ଗରେ, ନିଜ ନିଜ ପଦ୍ଧତିରେ ଗବେଷଣା, ଅଭ୍ୟାସ, ଉଦ୍ୟମ। ମହାକାଳ ଶିବଙ୍କର ସ୍ୱରୂପକୁ ଆଧ୍ୟାତ୍ମ ଅନେକ ଦୃଷ୍ଟିରୁ ବିଭିନ୍ନ ଭାବରେ ବର୍ଣ୍ଣନା କରିଛି, କିନ୍ତୁ ଏହାକୁ କ'ଣ ବିଶ୍ୱାସ କରେ ବିଜ୍ଞାନ? ହେଲେ ଉପଯୁକ୍ତ ଯୁକ୍ତି ଦ୍ୱାରା ଖଣ୍ଡନ ତ କରିପାରେନି। ତାହେଲେ ଶିବଙ୍କ ସମ୍ପର୍କିତ ବୈଜ୍ଞାନିକ ଅବଧାରଣାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଶିବ ବିଜ୍ଞାନ। ଶିବଙ୍କଠାରୁ ସୃଷ୍ଟି ଏ ସାରା ସଂସାର। ଶିବ ହିଁ ଏ ସଂସାରର ସଂହାରକର୍ତ୍ତା, ପୁଣି ଶିବ ହିଁ ଏ ସୃଷ୍ଟିର ଆଧାର। କିଭଳି ଏ ପରସ୍ପର ବିରୋଧୀ ତଥ୍ୟ ଓ ତତ୍ତ୍ୱ ସମ୍ଭବ ହୋଇପାରିଛି? ଆଜ୍ଞା ହଁ, ଏଥିରେ ନାହିଁ ବିରୋଧାଭାସ, ପ୍ରକୃତରେ ଏଥିରେ ରହିଛି ସମଗ୍ର ବ୍ରହ୍ମାଣ୍ଡର ଆଧାର, ଏହା ହିଁ ଶିବ ତତ୍ତ୍ୱ। ଦାର୍ଶନିକ, ବୈଜ୍ଞାନିକ, ଋଷି ବା ଆଧ୍ୟାତ୍ମବାଦୀ, ମାନବ ସଭ୍ୟତାର ଆରମ୍ଭରୁ ସମସ୍ତେ ସେହି ଗୋଟିଏ ରହସ୍ୟ ଭେଦ ଲାଗି ଉଦ୍ୟମ କରୁଛନ୍ତି। ବୋଧହୁଏ ସେହି ରହସ୍ୟର ଉନ୍ମୋଚନ ଲାଗି ପ୍ରମାଣ ଖୋଜୁଛି ବିଜ୍ଞାନ। ସେ ରହସ୍ୟ ହେଉଛି ଏ ସୃଷ୍ଟିର ସୃଷ୍ଟି କେଉଁଠୁ, କିଭଳି ଓ କେତେବେଳେ ହୋଇଛି, ଆମେ କିଏ ଓ କେଉଁଠୁ ଆସିଛୁ। ସମାନ ଅବଧାରଣାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି ବିଜ୍ଞାନ ଓ ଆଧ୍ୟାତ୍ମ। ତେବେ କେତେକ କ୍ଷେତ୍ରରେ ଉଭୟ ସହମତ ମଧ୍ୟ ହୁଅନ୍ତି। ପ୍ରଯୁକ୍ତିର ଦ୍ରୁତ ବିକାଶ ସହ ଆମେ ଆମ ସୃଷ୍ଟି ସମ୍ପର୍କରେ ଜାଣିବାକୁ ଅଧିକ ବ୍ୟଗ୍ର ହୋଇଛୁ। ବିଜ୍ଞାନ ଅନୁଯାୟୀ ସୃଷ୍ଟିର ସୃଷ୍ଟି ବିଗ୍ ବ୍ୟାଙ୍ଗରୁ। ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ସ୍ୱିଜରଲାଣ୍ଡର ଜେନେଭାରେ ଚାଲିଛି ଏକ ବିଶାଳ ଗବେଷଣା ପ୍ରକଳ୍ପ। ମାଟିର 300 ମିଟର ତଳେ ପ୍ରସ୍ତୁତ କରାଯାଇଛି 17 କିଲୋମିଟର ଦୀର୍ଘ ହେଡନ୍ କୋଲାଇଡର। ଏହା ବୋଧହୁଏ ବିଶ୍ୱର ସବୁଠୁ ବିଶାଳ ଓ ଜଟିଳ ବୈଜ୍ଞାନିକ ଯନ୍ତ୍ର, ଯାହାର ନାଁ ସର୍। ଘଣ୍ଟା ପ୍ରତି 670 ମିଲିୟନ୍ ମାଇଲ ବେଗରେ ନିହାତି କ୍ଷୁଦ୍ରାତି କ୍ଷୁଦ୍ର ପ୍ରୋଟନ୍ ପାର୍ଟିକଲକୁ ପରସ୍ପର ସହ ପିଟିବା ହେଉଛି ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ଏହି ପରୀକ୍ଷା ପ୍ରକୃତରେ ବିଗ୍ ବ୍ୟାଙ୍ଗର ଏକ କ୍ଷୁଦ୍ର ରୂପ। ଜେନେଭାର ଏହି ପରୀକ୍ଷାଗାର ବା ସର୍ନ ମୁଖ୍ୟାଳୟ ବାହାରେ ରହିଛି 12 ଫୁଟ ଉଚ୍ଚ ଏକ ନଟରାଜ ମୂର୍ତ୍ତି। ତାଣ୍ଡବ ମୁଦ୍ରାରେ ଥିବା ନଟରାଜ ପ୍ରକୃତରେ ଧ୍ୱଂସ ପାଇଁ ନୃତ୍ୟ କରିଥାନ୍ତି, କିନ୍ତୁ ଏହାକୁ କେହି ବି ନକାରାତ୍ମକ ଭାବିନଥାନ୍ତି, କାରଣ ଏହି ଧ୍ୱଂସ ପଛରେ ଥାଏ ନୂଆ ସୃଷ୍ଟିର ରହସ୍ୟ। ତେବେ ସର୍ନ ଗବେଷଣାଗାର ପ୍ରବେଶ ପଥରେ ଏହି ନଟରାଜ ମୂର୍ତ୍ତି କାହିଁକି, ଏହା ପଛରେ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ପ୍ରକୃତରେ ଶିବଙ୍କ ବିଧ୍ୱଂସକାରୀ ତତ୍ତ୍ୱରୁ ହିଁ ବୈଜ୍ଞାନିକ ହିଗ୍ସ ଓ ବୋସନ୍ ନେଇଥିଲେ ଗବେଷଣାର ଆଧାର। ସେମାନେ ଶିବତତ୍ତ୍ୱରୁ ଜାଣିଥିଲେ ସାରା ବ୍ରହ୍ମାଣ୍ଡ ଗତି କରୁଛି ଏକ ବିଶାଳ ଅସ୍ଥିରତା ଭିତର ଦେଇ। ବ୍ରହ୍ମାଣ୍ଡର ରହିଛି ବିଭିନ୍ନ ସ୍ତର। ତାଣ୍ଡବ ନୃତ୍ୟ ପ୍ରକୃତରେ ଅଫୁରନ୍ତ ଶକ୍ତିର ଅସ୍ଥିରତାକୁ ହିଁ ଦର୍ଶାଉଛି। ନଟରାଜ ମୂର୍ତ୍ତିରେ ଶିବ ଏକ ଅଗ୍ନିବଳୟ ଭିତରେ ନୃତ୍ୟ ମୁଦ୍ରାରେ ଥାନ୍ତି। ହେଡନ୍ କୋଲାଇଡରରେ ପ୍ରୋଟନ୍କୁ ଗତି ପ୍ରଦାନ କରୁଥିବା ଏକ୍ସିଲରେଟର ମଧ୍ୟ ଏକ ଗୋଲାକୃତି ସଂଯନ୍ତ୍ର। 2012ରେ ଏହି ବିଶାଳ ଗବେଷଣାରୁ ଆବିଷ୍କାର ହେଲା ଗଡ୍ ପାର୍ଟିକିଲ୍ ବା ହିଗ୍ସ ବୋସନ୍ ତତ୍ତ୍ୱ। 2012ରେ ସାମୟିକ ବିରତି ଦିଆଯାଇଥିବା ଏହି ପ୍ରକଳ୍ପକୁ 2015ରେ ପୁଣି ଆରମ୍ଭ କରାଯାଇଛି। ଏଥର 5 ଗୁଣା ଅଧିକ ଶକ୍ତି ଓ 10 ଗୁଣା ଅଧିକ ପ୍ରଭାବ ସୃଷ୍ଟି କରିବା ଲାଗି ପ୍ରସ୍ତୁତ କରାଯାଉଛି ପ୍ରକଳ୍ପ। ତେବେ କେତେକ ବୈଜ୍ଞାନିକ ଆଶଙ୍କା କରୁଛନ୍ତି ଏଥିରୁ ଏତେ ବିପୁଳ ଶକ୍ତି ନିର୍ଗତ ହେବ ଯେ ଏହା ସୃଷ୍ଟି କରିବ ଏକ ବିଶାଳ ବ୍ଲାକ୍ ହୋଲ୍
ଯାହାକି ସାରା ପୃଥିବୀକୁ କିଳିଦେବ। ହୁଏତ ଏହା ସୃଷ୍ଟି କରିପାରେ ଏପରି ଏକ ବିଶାଳ ଫୁଟକା କିମ୍ବା ବିଶାଳ ଶୂନ୍ୟସ୍ଥାନ ଯାହା ନିଜ ଆଡ଼କୁ ସାରା ବ୍ରହ୍ମାଣ୍ଡକୁ ଶୋଷି ନେବ। ବୈଜ୍ଞାନିକଙ୍କ ମତରେ ଅଣୁର କ୍ଷୁଦ୍ରତମ ମୌଳିକ ଅବଶେଷାଂଶ ସ୍ତରରେ ସାମାନ୍ୟ ଅସ୍ଥିରତା ସୃଷ୍ଟି କରିବ ବିଶାଳ ଶକ୍ତିପୁଞ୍ଜ ଯାହା ଆଣିପାରେ ମହାପ୍ରଳୟ। ବୈଜ୍ଞାନିକଙ୍କ କହିବା କଥା ଶିବତତ୍ତ୍ୱରେ ଏକଥା ହିଁ କୁହାଯାଇଛି, ବ୍ରହ୍ମାଣ୍ଡର ଆଧାର ହେଉଛନ୍ତି ଶିବ ବା ପରମାଣୁ। ଏଥିରେ ସାମାନ୍ୟ ଅସ୍ଥିରତା ସୃଷ୍ଟି କରେ ତାଣ୍ଡବ ଯାହା ଡାକି ଆଣେ ମହାପ୍ରଳୟ। ଅନେକ ଗବେଷଣା ପରେ ଆଧ୍ୟାତ୍ମର ଏ ତତ୍ତ୍ୱରେ ସହମତ ବିଜ୍ଞାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଶିବଲିଙ୍ଗକୁ ତ ନେଇ ଅନେକ ମତ ରହିଛି, ଅନେକ ବିଶ୍ୱାସ ରହିଛି, କୋଟି କୋଟି ଲୋକଙ୍କର ଏହା ଆସ୍ଥାର ପ୍ରତୀକ। ଏହାକୁ ନେଇ ରହିଛି ଅନେକ ଭ୍ରାନ୍ତି, ଅନେକ ଭୁଲ ଧାରଣା, କିନ୍ତୁ ଏହାକୁ ନେଇ କ'ଣ କହୁଛି ବିଜ୍ଞାନ, ଏ ସମ୍ପର୍କରେ ଜାରି ରହିଛି ଗବେଷଣା। ଏଭଳି କିଛି ଗବେଷଣାରୁ ଯେଉଁ ତଥ୍ୟ ପଦାକୁ ଆସିଛି ତାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଦେବ। ଶିବଲିଙ୍ଗ କୋଟି କୋଟି ଲୋକଙ୍କ ଆସ୍ଥା ଓ ବିଶ୍ୱାସ, ଦେଶର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ହେଉ ବା ଗାଁ ଗହଳିରେ ଥିବା ଶିବ ମନ୍ଦିର, ସବୁଠି ପୂଜା ପାଏ ଶିବଲିଙ୍ଗ। ତେବେ କ'ଣ ଏହି ଶିବଲିଙ୍ଗ, ଯାହାର ପ୍ରକୃତ ରୂପକୁ ଆଜି ବି ଜାଣିନାହାନ୍ତି ଅନେକ। କେତେକ ଏହାକୁ ଭୁଲ ଭାବରେ ଉପସ୍ଥାପନ କରିଛନ୍ତି, ହେଲେ ଆଜି ଆମେ ବିଜ୍ଞାନ ପୃଷ୍ଠାରେ ଖୋଜିବା କ'ଣ କହୁଛି ଶିବଲିଙ୍ଗକୁ ନେଇ ଗବେଷଣା। ଶିବଲିଙ୍ଗ, ଅନେକ ଏହାକୁ ଭୁଲ ଭାବରେ ପୁରୁଷର ଲିଙ୍ଗ ସହ ଯୋଡ଼ିଥାନ୍ତି, ଆଉ କହିଥାନ୍ତି ଏହା ମହାଦେବଙ୍କ ଲିଙ୍ଗ ଭାବେ ପୂଜା ଯାଇଥାଏ। ହେଲେ ଏହା ଯେ କେବଳ ଭୁଲ ଧାରଣା ତା ନୁହେଁ, ଏହା ଏକ ଭ୍ରମ ଯାହାର ପ୍ରସାର କରିଛନ୍ତି ଅଜ୍ଞାନୀ। ଆସନ୍ତୁ ଜାଣିବା ବିଜ୍ଞାନ ଏହାକୁ ନେଇ କ'ଣ କହୁଛି। ଶିବ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ଓ ସେ ହିଁ ବିନାଶକାରୀ, ଯାହାକୁ ବିଜ୍ଞାନ ଭାଷାରେ ଆମେ ନ୍ୟୁକ୍ଲିୟର ଫିଜିକ୍ସ ଓ ନ୍ୟୁକ୍ଲିୟର ଏନର୍ଜି ସହ ଯୋଡ଼ିଲେ ଅଧିକ ଭଲ ଭାବେ ବୁଝିପାରିବା। ନ୍ୟୁକ୍ଲିୟର ଏଟମିକ୍ ଏନର୍ଜି ହେଉଛି ଶକ୍ତିର ସବୁଠୁ ଉଚ୍ଚତମ ସୋପାନ। ଠିକ ସେମିତି ମହାଦେବଙ୍କ ପାଖରେ ରହିଛି ଏମିତି କିଛି ଶକ୍ତି ଯାହା ସୃଷ୍ଟିର ସମସ୍ତ ଶକ୍ତିର ଆଧାର। ସହରକୁ ଆଲୋକିତ କରିବା ହେଉ କି ରାସ୍ତାରେ ଚାଲୁଥିବା କାର, ଏପରିକି ରକେଟ୍ ପରୀକ୍ଷଣ କାର୍ଯ୍ୟକ୍ରମରେ ଆବଶ୍ୟକ ଶକ୍ତି, ଏପର୍ଯ୍ୟନ୍ତ ଏମିତି କୌଣସି ଉଦାହରଣ ନାହିଁ ଯାହାକି ମହାଦେବଙ୍କ ଲିଙ୍ଗ ଶକ୍ତିର ସମକକ୍ଷ। ତେଣୁ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ସବୁଠୁ ବିଧ୍ୱଂସକାରୀ ଓ ଶକ୍ତିଶାଳୀ ପରମାଣୁ ଶକ୍ତିକୁ ଏହା ସହ ତୁଳନା କରାଯିବା ସ୍ୱାଭାବିକ। ଶିବଲିଙ୍ଗ ଦୁଇ ଭାଗରେ ତିଆରି, ସିଲିଣ୍ଡର ଆକୃତିର ଯାହାକି ସୂକ୍ଷ୍ମ କଳା ପଥରରେ ତିଆରି ହୋଇଥାଏ, ଅନ୍ୟଟି ହୋଇଥାଏ ଏହାର ଚାରିପାଖ ଯାହାକୁ ଅନେକ ସମୟରେ ଜୋନି ଭାବେ ଭୁଲରେ ଧରାଯାଇଥାଏ। ଶିବଲିଙ୍ଗ ଉପରେ ପାଣି ଭରା ଗରା ଝୁଲା ଯାଇଥାଏ, ଯେଉଁଥିରୁ ଠୋପା ଠୋପା ଜଳ ତା ଉପରେ ଅନବରତ ପଡ଼ି ଚାଲିଥାଏ। ଶିବଲିଙ୍ଗ ଉପରେ ପଡ଼ିବା ପରେ ଏକ ନିର୍ଦ୍ଦିଷ୍ଟ ଉପାୟ ଅନୁସାରେ ଏହି ଜଳ ବୋହିଥାଏ। ଏହାକୁ କେବଳ ପବିତ୍ର ଜଳ ବୋଲି ଧରାଯାଇନଥାଏ, ପ୍ରଦକ୍ଷିଣା ସମୟରେ ଏହାକୁ ଟପିବା ଉପରେ ମଧ୍ୟ ରହିଛି ବାରଣ। ଏବେ ଏହାକୁ ଯଦି ଆମେ ନ୍ୟୁକ୍ଲିୟର ରିଆକ୍ଟର ଜ୍ଞାନକୌଶଳ ସହ ତୁଳନା କରିବା ତାହେଲେ ମିଳିବ ଅନେକ କିଛି ସମାନତା।
ନ୍ୟୁକ୍ଲିୟର ଶକ୍ତି ଉତ୍ପନ୍ନ ହେଉଥିବା ବେଳେ ଏହାକୁ ଥଣ୍ଡା କରିବାରେ ଏମିତି କୌଶଳ ଆପଣା ଯାଇଥାଏ। ନ୍ୟୁକ୍ଲିୟର ରିଆକ୍ଟର ଚାରିପାଖରେ ସିଲିଣ୍ଡ୍ରିକାଲ ଡ୍ରୋମ୍ ନିର୍ମାଣ ହୋଇଥାଏ, ଯାହାକି ଏହାର ପ୍ରଦୂଷିତ ଜଳକୁ ନିଷ୍କାସିତ କରିଥାଏ। ଏହି ପ୍ରଦୂଷିତ ଜଳ ହେଉଛି ନ୍ୟୁକ୍ଲିୟର ୱେଷ୍ଟ ଓ ରେଡିଏସନ। ଶିବଲିଙ୍ଗରେ ମଧ୍ୟ ଅର୍ପଣ କରାଯାଉଥିବା କ୍ଷୀର ଜଳ ନିଷ୍କାସନ ପାଇଁ ରହିଛି ବାଟ, ଯାହା ମଧ୍ୟ ଦେଇ ବାହାରିଥାଏ ଜଳ ବା ଦୁଗ୍ଧ। ତେବେ ଏହାକୁ ପ୍ରସାଦ କି ଚରଣାମୃତ ଭାବେ ଦିଆଯାଇନଥାଏ, ଏହାର କାରଣ ହେଉଛି ଏହା ପିଇବା ଯୋଗ୍ୟ ନୁହେଁ। କେବଳ ଏତିକି ନୁହେଁ, ନ୍ୟୁକ୍ଲିୟର ରିଆକ୍ଟର ସବୁବେଳେ ସମୁଦ୍ର ନିକଟରେ ତିଆରି ହୋଇଥାଏ, ଆଉ ଶିବ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ପାଖରେ ଜଳସ୍ରୋତ ହେବା ନିହାତି ଜରୁରୀ। ଶିବଲିଙ୍ଗକୁ ନେଇ ଅନେକଙ୍କ ମନରେ ରହିଛି ଭୁଲ ଧାରଣା, ହେଲେ ଏହା ମନେ ରଖିବା ଉଚିତ, ଶିବ ହେଉଛନ୍ତି ଜ୍ଞାନ। ଏମିତି ଜ୍ଞାନର ଉତ୍ସ ଯାହାକୁ ବୁଝିବା ଏତେ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ତ୍ରିନୟନଙ୍କର ତୃତୀୟ ନୟନ ଜ୍ଞାନ ନେତ୍ର, ପୁଣି କେତେକ କୁହନ୍ତି ପ୍ରଳୟର ପ୍ରତୀକ, ଏହା ଖୋଲିଲେ ଆଦି ଯୋଗୀଙ୍କର ଯୋଗ ଭାଙ୍ଗେ, କାଳର କରାଳ ବୁକୁରେ ଧ୍ୱଂସର ତାଣ୍ଡବ ରଚନ୍ତି ସ୍ୱୟଂ ମହାକାଳ। ତେବେ ଏହା କେବଳ ଏକ ପୌରାଣିକ ବିଶ୍ୱାସ ନୁହେଁ, ଏହା ପଛରେ ରହିଛି ଦୃଢ଼ ବୈଜ୍ଞାନିକ ଆଧାର। ଥରେ ମାତା ପାର୍ବତୀଙ୍କ ସହ ମହାଦେବ ବ୍ରହ୍ମାଣ୍ଡ ବୁଲୁଥିଲେ, ଆଉ ସେତେବେଳେ ପାର୍ବତୀଙ୍କ ମନ ଭଲ ନଥିଲା। ଏହାର କାରଣ ଜାଣିବାକୁ ଚାହିଁଲେ ମହାଦେବ। ପାର୍ବତୀ କହିଲେ, ଯେମିତି ମଣିଷର ଜୀବନ ଓ ମୃତ୍ୟୁ ସୁନିଶ୍ଚିତ, କ'ଣ ସେହିଭଳି ଏ ବ୍ରହ୍ମାଣ୍ଡର ଅନ୍ତ ହେବ? କ'ଣ ଏହା ତୁମ ଚିନ୍ତାର କାରଣ? ମହାଦେବ ପାର୍ବତୀଙ୍କୁ କହିଲେ, ତୁମେ ଜାଣିଛ ପ୍ରକୃତିର ନିୟମ, ଯାହାର ସୃଷ୍ଟି ଅଛି ତାର ଅନ୍ତ ବି ହେବ। ଯାହାକୁ ଆମେ ପ୍ରଳୟ କହୁ, ଏ ସମସ୍ତ ବ୍ରହ୍ମାଣ୍ଡ ପୁଣି ଥରେ ମୋ ତୃତୀୟ ନୟନରେ ସୀମିତ ହୋଇଯିବ। ମହାଦେବଙ୍କଠାରୁ ତୃତୀୟ ନୟନ ବିଷୟରେ ଜାଣିବାକୁ ଅନୁରୋଧ କଲେ ପାର୍ବତୀ। ଏହାପରେ ମହାଦେବ ନିଜ ତୃତୀୟ ନୟନ ସମ୍ପର୍କରେ କହିବା ଆରମ୍ଭ କଲେ। ଏବେ ଆମେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ, ତାହା ହୁଏତ ଆପଣ ବିଜ୍ଞାନରୁ କିଛି କିଛି ଜାଣିଥିବେ, ହେଲେ ହଜାର ହଜାର ବର୍ଷ ପୂର୍ବରୁ ଏହା ବିଷୟରେ କହୁଛି ଆମ ପୁରାଣ। ପାର୍ବତୀଙ୍କୁ ମହାଦେବ କହିଥିଲେ, ବ୍ରହ୍ମାଣ୍ଡରେ ଯାହା ବି କିଛି ଘଟୁଛି, ତାହାକୁ ମୋ ତୃତୀୟ ନୟନ ଭଲ ଭାବେ ଜାଣୁଛି। ଏପରିକି ଛୋଟିଆ କଣିକାର ମଧ୍ୟ ଏହା ଖବର ରଖୁଛି, ଏହା ସମସ୍ତଙ୍କ ନିୟନ୍ତ୍ରଣର କେନ୍ଦ୍ର। ଏହି ତୃତୀୟ ନୟନ ଦ୍ୱାରା ବ୍ରହ୍ମାଣ୍ଡର ପ୍ରତିଟି ଘଟଣା ଉପରେ ନଜର ରଖିଥାନ୍ତି ମହାଦେବ। ଏହି ତୃତୀୟ ନୟନ ନଜର ରଖି ରକ୍ଷା କରେ ଓ ବିନାଶକାରୀ ମଧ୍ୟ। ଏହାପରେ ପାର୍ବତୀଙ୍କୁ ତୃତୀୟ ନୟନର ପ୍ରଳୟଙ୍କରୀ ରୂପ ଦେଖାଇଥିଲେ ମହାଦେବ। ଏକ ପ୍ରଳୟଙ୍କର ଶବ୍ଦ ସହ କେମିତି ବିନାଶ ଆରମ୍ଭ ହୁଏ, ଆଉ ସୂର୍ଯ୍ୟ ଭିତରେ ପ୍ରବେଶ କରନ୍ତି ଶିବ, ଯାହାକି ବ୍ରହ୍ମାଣ୍ଡର ସମସ୍ତ ଜଳକୁ ଶୋଷି ନିଏ। ଗ୍ରହ ନକ୍ଷତ୍ର ଏପରିକି ପୁରା ବ୍ରହ୍ମାଣ୍ଡ ଶୁଖିଯାଏ। ସେତେବେଳେ ସୃଷ୍ଟି ହୁଏ ସାତଟି ସୂର୍ଯ୍ୟର ଅଗ୍ନି ଓ ଉତ୍ତାପ। ସାରା ବ୍ରହ୍ମାଣ୍ଡ ପାଲଟିଯାଏ ଏକ ଅଗ୍ନିପିଣ୍ଡୁଳା। ଏହାପରେ ମହାଦେବ କରିଥାନ୍ତି ତାଣ୍ଡବ ନୃତ୍ୟ। ସେତେବେଳେ ଏମିତି ଝଡ଼ ଉତ୍ପନ୍ନ ହୁଏ ଯେଉଁଥିରେ ପୁରା ବ୍ରହ୍ମାଣ୍ଡ ତୃତୀୟ ନୟନ ଆଡ଼କୁ ମୁହାଏ। ଏହା ହେଉଛି ଆମ ପୁରାଣରେ ବର୍ଣ୍ଣିତ ମହାଦେବଙ୍କ ତୃତୀୟ ନୟନର କଥା।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ବର୍ତ୍ତମାନର ବିଜ୍ଞାନ ଯୁଗରେ ବ୍ଲାକ୍ ହୋଲ୍ର ଗବେଷଣା ସହ ଏହା ସମ୍ପୂର୍ଣ୍ଣ ମେଳ ଖାଉଛି। ବୈଜ୍ଞାନିକଙ୍କ ମତରେ ବ୍ଲାକ୍ ହୋଲ୍ ହେଉଛି ଏମିତି ଏକ ଅନ୍ଧକାର ସ୍ଥାନ ଯାହା ସମଗ୍ର ବ୍ରହ୍ମାଣ୍ଡକୁ ନିଜ ଆଡ଼କୁ ଆକର୍ଷିତ କରେ। ଏପରିକି ଏହାକୁ ଆଲୋକ ମଧ୍ୟ ଭେଦ କରିପାରେନି। ଏଥିରେ ପ୍ରବେଶ କରିବା ମାତ୍ରେ ନିଶେଷ ହୋଇଯାଏ ବସ୍ତୁର ବସ୍ତୁତ୍ୱ। ବୈଜ୍ଞାନିକମାନେ ଆକଳନ କରିଛନ୍ତି ବୋଧହୁଏ ବିଶ୍ୱବ୍ରହ୍ମାଣ୍ଡର ଅନ୍ତ ବ୍ଲାକ୍ ହୋଲ୍ କାରଣରୁ ହେବ। ବିଜ୍ଞାନ ଏପର୍ଯ୍ୟନ୍ତ ବ୍ଲାକ୍ ହୋଲ୍କୁ ସମ୍ପୂର୍ଣ୍ଣ ବୁଝିବାକୁ ସକ୍ଷମ ହୋଇନି। ଏହାକୁ ନେଇ ଜାରି ରହିଛି ଅଧିକ ଗବେଷଣା। ହେଲେ ବ୍ଲାକ୍ ହୋଲ୍ ସମ୍ପର୍କିତ ଯେଉଁ ତଥ୍ୟ ଏଯାଏ ମିଳିଛି ତାହା ପୂରାପୂରି ମେଳ ଖାଉଛି ମହାଦେବଙ୍କ ତୃତୀୟ ନୟନ ସହ। ହୁଏତ ଏହାକୁ ପୂରାପୂରି ବିଶ୍ୱାସ କରିବାକୁ ବିଜ୍ଞାନକୁ ଆହୁରି କିଛି ବର୍ଷ ଲାଗିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ନଗାଧୀ ରାଜ ହିମାଳୟ ତାର ବିଶାଳ ବୁକୁରେ ସାଇତି ରଖିଛି ଅନେକ ବିସ୍ମୟ। ଆମେ ଯୁଗ ଯୁଗରୁ ଶୁଣି ଆସୁଛୁ ହିମାଳୟର କୈଳାସରେ ନିବାସ କରନ୍ତି ମହାଯୋଗୀ ଶିବ। ଏବେ ବିଜ୍ଞାନ କ'ଣ କହୁଛି କୈଳାସକୁ ନେଇ? କ'ଣ କୈଳାସରେ ସତରେ ରହିଛି ଶିବଙ୍କର ଅସ୍ତିତ୍ୱ? କେତେକଙ୍କ ମତରେ କୈଳାସରେ ମିଳିଛି ଶିବଙ୍କର ପ୍ରମାଣ। କୈଳାସ ପର୍ବତ ମହାଦେବଙ୍କ ବାସସ୍ଥାନ, ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସ। ହେଲେ ଏହା ସହ ଯୋଡ଼ି ହୋଇ ରହିଛି ଅନେକ ରହସ୍ୟ ଯାହାକୁ ଆଜି ଯାଏ ବୁଝିପାରିନାହାନ୍ତି ବୈଜ୍ଞାନିକ। ସମୟ ସମୟରେ ଏହି ରହସ୍ୟ ଧର୍ମୀୟ ବିଶ୍ୱାସକୁ ମଜବୁତ କରିଛି, ହେଲେ ଏହାକୁ ଭେଦ କରିବାରେ ସଫଳ ହୋଇପାରିନି ବିଜ୍ଞାନ। ଆସନ୍ତୁ ନଜର ପକାଇବା କୈଳାସ ପର୍ବତର ଏମିତି କିଛି ରହସ୍ୟ ଉପରେ। କୈଳାସ ପର୍ବତକୁ କେହି ଛୁଇଁ ପାରନ୍ତି ନାହିଁ। ପୃଥିବୀର ବିଶାଳ ପର୍ବତାଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଅନେକ ଏହାର ଶିଖର ଛୁଇଁବାରେ ସଫଳ ହୋଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କେହି କୈଳାସର ଶିଖରରେ ପହଞ୍ଚିବାରେ ସଫଳ ହୋଇନାହାନ୍ତି। ଦୁନିଆର ସବୁଠାରୁ ପବିତ୍ର କୈଳାସ ପର୍ବତ ସମ୍ପର୍କରେ ଜାଣିବାକୁ ଆଜି ବି ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। କିଛି ତିବ୍ଦତୀୟ ଗୁରୁଙ୍କ ଅନୁଯାୟୀ କୈଳାସ ପର୍ବତ ଚାରିପଟେ ରହିଛି ଅଲୌକିକ ଶକ୍ତି। କୈଳାସ ପର୍ବତ ଏହାର ଉଚ୍ଚତାରୁ ନୁହେଁ, ବରଂ ଏହାର ଆକାର ପାଇଁ ପ୍ରସିଦ୍ଧ। ଏହାର ଚୌମୁଖା ଆକାର କମ୍ପାସ୍ ପରି ଚାରିଦିଗକୁ ସୂଚାଇଥାଏ। ଏଥିରୁ ଉଦୟ ହୋଇଛନ୍ତି ଚାରି ମହାନ ନଦୀ, ସତଲେଜ, ସିନ୍ଧୁ, ବ୍ରହ୍ମପୁତ୍ର ଏବଂ ଘାଗରା। ଏହି ଚାରିଟି ନଦୀ ପୁରା ଅଞ୍ଚଳକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି, ଯାହାକି ବିଶ୍ୱର ଚାରି ଭାଗକୁ ଦର୍ଶାଇଥାଏ। କୈଳାସ ଏହାର କେନ୍ଦ୍ରରେ ଥିବାରୁ ଏହାକୁ ପୃଥିବୀ ପୃଷ୍ଠର କେନ୍ଦ୍ରବିନ୍ଦୁ ବୋଲି ମଧ୍ୟ ଧରାଯାଏ। ଏଠାରେ କମ୍ପାସ୍ ଠିକ୍ ଭାବେ କାମ କରେନି, କାରଣ ସମସ୍ତ ଦିଗ ଏଠାରେ ଆସି ମିଶିଥାନ୍ତି। କୁହାଯାଏ ଏଠାରେ ସମୟ ଶୀଘ୍ର ଅତିକ୍ରମ କରିଥାଏ। ସେଠାରେ ଯାଉଥିବା ଯାତ୍ରୀ ଏବଂ ବୈଜ୍ଞାନିକଙ୍କ ଅନୁସାରେ ଅନ୍ୟ ସ୍ଥାନ ତୁଳନାରେ ଏଠାରେ ଚୁଟି ଏବଂ ନଖ ଶୀଘ୍ର ବୃଦ୍ଧି ପାଇଥାଏ, ତେବେ ଏହାର ସଠିକ୍ କାରଣ ଏପର୍ଯ୍ୟନ୍ତ ପାଇନାହାନ୍ତି ବୈଜ୍ଞାନିକ। କୈଳାସ ପର୍ବତ ଉପରେ ରହିଛି ଦୁଇଟି ବଡ଼ ହ୍ରଦ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହି ଦୁଇଟି ହ୍ରଦ ପାଖରେ ଥାଇ ପରସ୍ପରଠାରୁ ଗୁଣରେ ପୁରା ଅଲଗା। ମାନସରୋବର ହ୍ରଦର ଆକାର ସୂର୍ଯ୍ୟ ଭଳି ହୋଇଥିବା ବେଳେ ଏହାର ଜଳ ପୁରା ସ୍ୱଚ୍ଛ। ଅନ୍ୟପଟେ ରାକ୍ଷସ ହ୍ରଦ ପର୍ବତ ଉପରେ ରହିଛି ସବୁଠାରୁ ଲୁଣିଆ ହ୍ରଦ। ଏହାର ଆକାର ଜହ୍ନ ପରି। କୈଳାସ ପର୍ବତରେ ଆଲୋକ ଏବଂ ଧ୍ୱନି ତରଙ୍ଗର ଅଦ୍ଭୁତ ସମାଗମ ହୋଇଥାଏ, ଯାହାଦ୍ୱାରା ଓଂ ପରି ଧ୍ୱନି ସୃଷ୍ଟି ହୋଇଥାଏ। କୁହାଯାଏ ଗ୍ରୀଷ୍ମ ଦିନେ ମାନସରୋବର ବରଫ ତରଳିବା ସମୟରେ ଡମ୍ବରୁର ଶବ୍ଦ ମଧ୍ୟ ଶୁଭିଥାଏ। ସମୟ ସହ କୈଳାସ ପର୍ବତ ନିଜ ସ୍ଥିତି ବଦଳାଇଥାଏ। ଏହାର ଶୃଙ୍ଗ ଠିକ୍ ଶିବଲିଙ୍ଗ ପରି, ଯାହା ଉପରେ ବର୍ଷ ସାରା ବରଫ ଚାଦର ପଡ଼ିଥାଏ।
ସାଟେଲାଇଟ୍ ମାଧ୍ୟମରେ ଯେଉଁ ଚିତ୍ର ମିଳିଛି, ଏହି ପର୍ବତରେ ଅନେକ କାରୁକାର୍ଯ୍ୟ ହୋଇଥିବା ଅନୁମାନ କରାଯାଏ। ଯେଉଁ ପର୍ବତ ଶିଖରରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି, ସେଠାରେ ପଥରରେ ଏଭଳି କାରୁକାର୍ଯ୍ୟ ବୈଜ୍ଞାନିକଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଆଜି ପର୍ଯ୍ୟନ୍ତ ଯେଉଁମାନେ କୈଳାସ ଉପରକୁ ଚଢ଼ିବାକୁ ପ୍ରୟାସ କରିଛନ୍ତି, ସେମାନେ ନିଜ ଅସଫଳତାର ଭିନ୍ନ ଭିନ୍ନ କାରଣ ଦର୍ଶାଇଛନ୍ତି। ଏହା ମଧ୍ୟରେ ଏମିତି କାରଣ ରହିଛି ଯାହା ବୈଜ୍ଞାନିକଙ୍କୁ ମଧ୍ୟ କରିଛି ଆଶ୍ଚର୍ଯ୍ୟଚକିତ। କୈଳାସ ପର୍ବତର ଏହି ରହସ୍ୟମୟ ଘଟଣାକୁ ଦେଖି ଚୀନ ସରକାର 2001 ମସିହା ପରଠାରୁ ଏହା ଉପରକୁ ଚଢ଼ିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କୈଳାସ ପର୍ବତକୁ ନେଇ ଏମିତି ଅନେକ ରହସ୍ୟ ଯାହାକି ବୈଜ୍ଞାନିକଙ୍କ ପାଇଁ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବିଜ୍ଞାନ ଓ ବିଶ୍ୱାସ, କେତେକଙ୍କ ମତରେ ଏହା ପରସ୍ପର ବିରୋଧୀ, କିନ୍ତୁ ଉଚ୍ଚତର ଗବେଷଣାରୁ ଜଣାପଡ଼େ ବିଜ୍ଞାନର ଭିତ୍ତି ହେଉଛି ବିଶ୍ୱାସ, ଆଉ ବିଶ୍ୱାସ ହେଉଛି ସମ୍ପୂର୍ଣ୍ଣ ଭାବରେ ଉଚ୍ଚତର ବିଜ୍ଞାନ। ଏହାକୁ ବୁଝିପାରିବା ହିଁ ଆଧ୍ୟାତ୍ମ, ଏହା ହିଁ ଶିବ ବିଜ୍ଞାନ। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ।